ନମସ୍କାର, ଜୟ ଜଗନ୍ନାଥ। ମୁଁ ବୀରବର ସାମନ୍ତସିଂହା, ଓସେଟାର ସଭାପତି, ଆପଣମାନଙ୍କୁ ଆହ୍ୱାନ କରୁଛି, ଓଡ଼ିଶାର କୋଣ ଅନୁକୋଣରେ ଯେତେ ସ୍ୱତନ୍ତ୍ର ଶିକ୍ଷାରେ ବିଏଡ୍ ଏବଂ ସ୍ୱତନ୍ତ୍ର ଶିକ୍ଷାରେ ଡିପ୍ଲୋମା କରିଛନ୍ତି ଏବଂ ଆର୍ସିଆଇ ଦ୍ୱାରା ତାଲିମ ପ୍ରାପ୍ତ ଶିକ୍ଷକ, ଗୋଟେ ସ୍ୱତନ୍ତ୍ର ଶିକ୍ଷକ ଯେଉଁ ସାର୍ଟିଫିକେଟ୍ ଆପଣମାନେ ହାସଲ କରିଛନ୍ତି, ଆଜକୁ ପ୍ରାୟ 6 ବର୍ଷ ହେଲାଣି ବା 7 ବର୍ଷ ହେଲାଣି, ଆମେ ଗୋଟେ ସ୍ୱତନ୍ତ୍ର ଶିକ୍ଷକର ଗୋଟେ ପରିଚୟ ଆପଣମାନେ ପାଇପାରୁନାହୁଁ। ତେଣୁ ଆଗାମୀ ଦିନରେ ଫେବୃଆରୀ 9 ତାରିଖ ଦିନ ଯେଉଁ ସ୍ୱତନ୍ତ୍ର ଶିକ୍ଷକ ଆଶାୟୀ ମହାମଞ୍ଚ ଯେଉଁ ଡାକରା ଦେଇଛି, ଗୋଟେ ବିଶାଳ ସମାବେଶ ହେବାକୁ ଯାଉଛି ଲୋୟର ପିଏମ୍ଜିରେ। ଏବଂ ସେଇ ସ୍ୱତନ୍ତ୍ର ଶିକ୍ଷକ ଆଶାୟୀ ମହାମଞ୍ଚ ଯେଉଁ 2ଟି ସଂଘ ଓଡ଼ିଶାରେ ଅଛି, ଓସେଟା ଏବଂ ଓଏସ୍ଇଏଫ୍ ଡି ସଂଘର ମିଳିତ ସହଯୋଗରେ ଭୁବନେଶ୍ୱରରେ ଯେଉଁ ବିଶାଳ ସମାବେଶ ହେବାକୁ ଯାଉଛି, ସମସ୍ତଙ୍କୁ ମୋ ଯୋଡ଼ ହସ୍ତରେ ନିବେଦନ କରୁଛି, ଆପଣମାନେ ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ଲୋୟର ପିଏମ୍ଜି ଫେବୃଆରୀ 9 ତାରିଖ ଦିନ ଆସନ୍ତୁ। ରାଜ୍ୟ ସରକାରଙ୍କ ପାଖରେ ଆମେ ଆମର ଦାବି ଉପସ୍ଥାପନ କରିବା ଏବଂ ଯେଉଁ ବଜେଟ୍ ଅଧିବେଶନ ହେବାକୁ ଯାଉଛି, 24-25ର ଯେଉଁ ଏଜୁକେସନରେ ଯେଉଁ ବଜେଟ୍ ଉପସ୍ଥାପନ ହେବ, ଆମେ ନିହାତି ଭାବରେ ଆମ ଦାବି ଜଣାଇବା। ଆଗାମୀ ଦିନରେ ଆମ ପାଇଁ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଯେଉଁ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ, ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଯେଉଁ ସ୍ୱତନ୍ତ୍ର ଶିକ୍ଷକର ଆବଶ୍ୟକତା ଅଛି, ତାକୁ ପ୍ରତିବାଦ କରିବା ପାଇଁ ଏବଂ ଜଣେ ସ୍ୱତନ୍ତ୍ର ଶିକ୍ଷକର ପରିଚୟ ସହିତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଉନ୍ନତ ପାଇଁ, ତାଙ୍କ ଉନ୍ନତ ଶିକ୍ଷା ପାଇଁ ଯେଉଁ ପଦକ୍ଷେପ ଆମେ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଦାବି ଉପସ୍ଥାପନ କରିବା। ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି, ସମସ୍ତେ ଆସନ୍ତୁ ଫେବୃଆରୀ 9 ତାରିଖ ଦିନ। ନମସ୍କାର, ଜୟ ଜଗନ୍ନାଥ।